ଖବର ନମ୍ବର 1, ଆଡଭାନୀଙ୍କ ପାଇଁ ପୂର୍ଣ୍ଣତାର ମୁହୂର୍ତ୍ତ। ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ରାୟ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଏହି ରାୟ ଐତିହାସିକ ଏବଂ ମୋ ପାଇଁ ପୂର୍ଣ୍ଣତାର କ୍ଷଣ ବୋଲି ସେ କହିଛନ୍ତି। ମୋତେ ଆଶୀର୍ବାଦ ପ୍ରାପ୍ତ ହେଲା ଭଳି ଅନୁଭୂତ ହେଉଛି ଏବଂ ରାମ ଜନ୍ମଭୂମି ଆନ୍ଦୋଳନ ସହିତ ସମ୍ପୃକ୍ତ ହେବା ଅତ୍ୟନ୍ତ ସୌଭାଗ୍ୟପୂର୍ଣ୍ଣ ଥିଲା ବୋଲି ଆଡଭାନୀ କହିଛନ୍ତି। ଆଜି ଦେଶବାସୀଙ୍କ ସହିତ ମୁଁ ମୋର ଖୁସି ବ୍ୟକ୍ତ କରୁଛି ଏବଂ ନିଜକୁ ଧନ୍ୟ ଅନୁଭବ କରୁଛି ବୋଲି ସେ କହିଛନ୍ତି। ଅଯୋଧ୍ୟାରେ ମନ୍ଦିର ନିର୍ମାଣ ପାଇଁ ରାସ୍ତା ସଫା ହୋଇଛି ବୋଲି ମଧ୍ୟ ସେ କହିଛନ୍ତି। ଖବର ନମ୍ବର 2, ବିଏସ୍ଏନ୍ଏଲ୍ର ଦମଦାର ଅଫର। ବିଏସ୍ଏନ୍ଏଲ୍ ନିଜର ପ୍ରିପେଡ୍ ଗ୍ରାହକମାନଙ୍କ ପାଇଁ ଏକ ଦମଦାର ଅଫର ଆଣିଛି। ନିଜର ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ନୂଆ ପ୍ଲାନ୍ ଲଞ୍ଚ କରିବାକୁ ଯାଉଛି ବିଏସ୍ଏନ୍ଏଲ୍। ଏହି ପ୍ଲାନ୍ର ଦାମ 997 ଟଙ୍କା ରହିଥିବା ବେଳେ କମ୍ପାନୀ ଏଭଳି ଅଫର ଆଣି ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ ଓ ଜିଓକୁ ଟକ୍କର ଦେବା ପାଇଁ ଚେଷ୍ଟା କରିଛି। ସବୁଠାରୁ ଖାସ୍ କଥା ହେଲା, ଏହି ଅଫର ଜରିଆରେ ଲୋକେ ମାଗଣାରେ 2 ମାସ ପର୍ଯ୍ୟନ୍ତ ନିଜ ପସନ୍ଦର ରିଙ୍ଗ ବ୍ୟାକ୍ ଟୋନ୍ ରଖିପାରିବେ। ନଭେମ୍ବର 10ରେ ଏହି ପ୍ଲାନ୍କୁ ଲଞ୍ଚ କରାଯିବା ସହ ଏହି ଅଫର ମାଧ୍ୟମରେ ଲୋକେ ଅନଲିମିଟେଡ୍ ଭଏସ୍ କଲ୍ ସହ ଦିନକୁ 3 ଜିବି ଡାଟା ପାଇପାରିବେ। ଏହା ସହ 100 ମେସେଜ୍ ପଠାଇବାର ସୁବିଧା ରହିବା ସହ ଏହି ପ୍ଲାନ୍ର ବୈଧତା 180 ଦିନ ରହିବ ବୋଲି ଜଣାପଡ଼ିଛି। ଖବର ନମ୍ବର 3, ସୁପରଷ୍ଟାର ରଜନୀକାନ୍ତଙ୍କୁ ବଡ଼ ସମ୍ମାନ। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଏକ ବଡ଼ ସମ୍ମାନ ମିଳିବାକୁ ଯାଉଛି। 50ତମ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆର ସୁବର୍ଣ୍ଣ ଜୟନ୍ତୀ ଅବସରରେ ତାଙ୍କୁ Special Icon of Golden Jubilee ଆୱାର୍ଡ଼ରେ ସମ୍ମାନିତ କରାଯିବ ବୋଲି ଜଣାପଡ଼ିଛି। ଏନେଇ ଶନିବାର ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର। ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଭାରତୀୟ ସିନେମାକୁ ଦୀର୍ଘ ଦଶନ୍ଧି ଧରି ତାଙ୍କର ଯୋଗଦାନ ଲାଗି ମୁଁ ଖୁସିର ସହ ଘୋଷଣା କରୁଛି କି ଆଇଏଫ୍ଏଫ୍ଆଇ 2019ରେ ସୁପରଷ୍ଟାର ରଜନୀକାନ୍ତଙ୍କୁ ଆଇକନ୍ ଅଫ୍ ଗୋଲ୍ଡେନ୍ ଜୁବଲି ସମ୍ମାନ ଦିଆଯିବ। ଖବର ନମ୍ବର 4, ମଣିଷର ମୁହଁ ଭଳି ମାଛର ମୁହଁ। କଥାଟି ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। ଏବେ ସୋସିଆଲ ମିଡ଼ିଆରେ ମଣିଷ ମୁହଁ ଭଳି ମୁହଁ ଥିବା ମାଛର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ପାଣି ଭିତରୁ ମାଛଟି ମୁଣ୍ଡ ଟୁଙ୍ଗାରି ପାଟି ପାକୁ ପାକୁ କରୁଥିବା ଦେଖିବାକୁ ମିଳିଛି। ଦକ୍ଷିଣ ଚୀନର କଲିଙ୍ଗ ସହରରେ କୁନମିଙ୍ଗ ଗାଁରେ ଦେଖିବାକୁ ମିଳିଛି ଏହି ବିରଳ ପ୍ରଜାତିର ମାଛ। ମାଛ ମୁହଁରେ ଥିବା ଚିହ୍ନ ମଣିଷ ମୁହଁର ନାକ, ଆଖି ଓ ପାଟି ଭଳି ଦେଖାଯାଉଛି। ତେବେ ଏହି ଭିଡ଼ିଓର ସତ୍ୟତା କେତେ, ତା ଜଣାପଡ଼ିନାହିଁ। ଖବର ନମ୍ବର 5, ମମତା ବାନାର୍ଜୀକୁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସାମୁଦ୍ରିକ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଅଞ୍ଚଳରେ ବିପର୍ଯ୍ୟୟ ସୃଷ୍ଟି କରିବାର ଦିନକ ପରେ, ଅର୍ଥାତ୍ ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଫୋନ୍ କରି ପରିସ୍ଥିତି କଥା ପଚାରି ବୁଝିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସାମୁଦ୍ରିକ ବାତ୍ୟା ବୁଲବୁଲ ଯୋଗୁଁ ଉପୁଜିଥିବା ପରିସ୍ଥିତି ସମ୍ବନ୍ଧରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପଚାରିଲି। ପ୍ରତ୍ୟେକଙ୍କ ନିରାପତ୍ତା ଏବଂ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। କେନ୍ଦ୍ର ସରକାରଙ୍କ ଠାରୁ ସମସ୍ତ ସମ୍ଭାବ୍ୟ ସହାୟତା ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ତୃଣମୂଳ କଂଗ୍ରେସର ନେତ୍ରୀ ମମତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଖବର ନମ୍ବର 6, ଆକାଶ କାହିଁକି ଗୋଲାପୀ ହେଲା? ବାତ୍ୟା ବୁଲବୁଲ ପରେ ପରେ ଆକାଶରେ ଦିଶିଥିଲା ଏକ କମନୀୟ ଦୃଶ୍ୟ। ଦିନେ ନୁହେଁ, 8 ଓ 9 ତାରିଖ 2 ଦିନ ଧରି ଓଡ଼ିଶାର ଆକାଶ ରଙ୍ଗୀନ ହୋଇଥିଲା। ଓଡ଼ିଶା ଆକାଶ ଦିଶିଥିଲା ଗୋଲାପୀ ଗୋଲାପୀ। କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ନୁହେଁ, ଭୁବନେଶ୍ୱରରୁ ନେଇ କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ପୁରୀ ଆଦି ଆକାଶରେ ସତେ ଯେପରି କିଏ ଗୋଲାପୀ ରଙ୍ଗ ବୁଣି ଦେଇଥିଲା। ଏହି ଗୋଲାପୀ ରଙ୍ଗର ଆକାଶ କି ସୂଚନା ଦେଉଛି ବୋଲି ଚିନ୍ତା କରି ବିବ୍ରତ ହୋଇ ଉଠିଥିଲେ ରାଜ୍ୟବାସୀ। ଜଣେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ କହିଛନ୍ତି କି ଅଧିକ ମାତ୍ରାରେ ପବନ ବହିଲେ ବାୟୁମଣ୍ଡଳରେ ଧୂଳିକଣା ଓ ଅଙ୍ଗାରକାମ୍ଳ ଅଧିକ ପରିମାଣରେ ରହିଥାଏ। ଅଣୁ, ପରମାଣୁ ଓ ଜଳୀୟ ବାଷ୍ପର ସମଷ୍ଟି ଉପରେ ସୂର୍ଯ୍ୟ କିରଣ ବିଚ୍ଛୁରିତ ହୋଇପଡ଼ିବା ଯୋଗୁଁ ଆକାଶ ଏପରି ରଙ୍ଗୀନ ଦିଶିଥିଲା। ଆଜିର ଶେଷ ଖବର, ଆସନ୍ତାକାଲିଠୁ କଟକ ବାଲିଯାତ୍ରା। ଆସନ୍ତାକାଲିଠାରୁ ଆରମ୍ଭ ଐତିହାସିକ କଟକ ବାଲିଯାତ୍ରା। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ପ୍ରାୟ ଶେଷ ହୋଇଥିବା ବେଳେ ବ୍ୟବସାୟୀମାନେ ବି ପ୍ରସ୍ତୁତିରେ ଲାଗିଛନ୍ତି। ଏଥର ବାଲିଯାତ୍ରାରେ କମ୍ପିବ ମହାନଦୀ ପଠା। ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିଛି ଜିଲ୍ଲା ପ୍ରଶାସନ। ଜଳକ୍ରୀଡ଼ା ପାଇଁ ହୋଇଥିବା ପୁଷ୍କରିଣୀ କାମ ପ୍ରାୟତଃ ସରିଲାଣି। ସେହିଭଳି ଚଳିତ ଥର ଜିଲ୍ଲା ପ୍ରଶାସନ ପ୍ରଦୂଷଣ କମାଇବା ପାଇଁ ରିକ୍ସାରେ ବାଲିଯାତ୍ରା ବୁଲିବାକୁ ଯେ ବ୍ୟବସ୍ଥା କରିଥିଲା, ସେ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ରିକ୍ସା ଗୁଡ଼ିକର ବ୍ରାଣ୍ଡିଂ କରାଯିବା ସହ ରିକ୍ସା ଚାଳକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ବ୍ଲଡ୍ ଗ୍ରୁପିଂ, ପରିଚୟପତ୍ର ବ୍ୟବସ୍ଥା ଆଦି କାମ ଶେଷ ହୋଇଛି। ଯଦି ଆମ ଏହି ନ୍ୟୁଜ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ରହିଲି, ନମସ୍କାର।